ଇଣ୍ଡିଆ ପାକିସ୍ତାନର ଯୁଦ୍ଧରେ ଚାଇନାର କଣ ହାତ ଥିଲା? ଏ ଯୁଦ୍ଧ କଣ ପ୍ରି ପ୍ଲାନ୍ ଥିଲା? ଆସନ୍ତୁ ଜାଣିବା। ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ସଠିକ ନ୍ୟୁଜ ଦେବାକୁ ଚେଷ୍ଟା କରିବି। ଆଉ ଆଉ ଗୋଟେ ଜିନିଷ, ମୁଁ ମୋର ପୁରୁଣା ଭିଡିଓ ମାନଙ୍କୁ ବି ମୁଁ ଆପଣମାନଙ୍କୁ କହିଛି, ଯାହା ବି ସୂଚନା ଦେବି, ମୁଁ ଆପଣମାନଙ୍କୁ ସଠିକ ସୂଚନା ଦେବି। ଗୋଟେ ଗୋଟେ ଜିନିଷ କ୍ରସ୍ ଚେକ୍ କରିକି ମୁଁ କହିବି। ମୁଁ କିଛି ଇନଷ୍ଟାଗ୍ରାମରେ ଇନଫ୍ଲୁଏନ୍ସରଙ୍କ ରିଲ୍ ଦେଖିଥିଲି, ଫେସବୁକରେ ଆଉ ୟୁଟ୍ୟୁବ ସର୍ଟସରେ ବି କିଛି ଜିନିଷ ମୁଁ ଯାହା ମୁଁ ସୂଚନା ପାଇଅଛି, ଯୁଦ୍ଧ କିଛି ପ୍ରି ପ୍ଲାନ୍ ଆଡକୁ ଯାଉଛି। ଆପଣ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଗୋଟେ କଣ୍ଟ୍ରାକ୍ଟ ହେଇଥିଲା ଇଣ୍ଡିଆର ଆଉ କିଛି ଦେଶର। ଏପଲ ପରି ବଡ ବଡ କମ୍ପାନୀ ମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଇଣ୍ଡିଆରେ ବସିବାର ଥିଲା। ତାପରେ 2 ଦିନ ପରେ ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ଆରମ୍ଭ ହେଇଯାଇଛି। ଆଉ ଗୋଟେ ଜିନିଷ, ଯେତେ ବି ଡ୍ରୋନ୍ ବଗେରା ଆସୁଛି, ମେଡ୍ ଇନ୍ ଚାଇନା ସବୁ। ଆଉ ଚାଇନା ଯେମିତି ଆମ ଦେଶ ଇଣ୍ଡିଆକୁ ସପୋର୍ଟ କରୁଛି, ଅଲଗା ଦେଶ ଯାକ, ଜାପାନ, ରୁଷିଆ ଆଉ ଇସ୍ରାଏଲ, ତାପରେ ଆମର ଆମେରିକା, ଏମିତି ବହୁତ ଯାକ ଦେଶ ଯେମିତି ଆମ ଭାରତକୁ ସପୋର୍ଟ କରୁଛି, ସେମିତି ଗୋଟେ ଦେଶ ତା ପିଠି ଆଡକୁ ଚାବାସ ଦଉଛି, ସେ ହଉଛି ଚାଇନା, ପାକିସ୍ତାନକୁ ଯିଏ ସପୋର୍ଟ କରୁଛି। ତ ଏଇ ଜିନିଷ ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ଫ୍ୟାକ୍ଟ୍ରି ବସିଲା, ତ ଚାଇନାର ପୁରା ଲସେସ୍ ଅଛି। ଇଣ୍ଡିଆରେ ହେଇଯିବ ଯଦି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ତା ଦେଶରେ ତ ଆଉ କିଛି ହବନି। ତ ସେଇ ଜିନିଷ ପାଇଁ କିଛି ପ୍ରି ପ୍ଲାନ୍ ପରି ମତେ ଯାହା ଲାଗୁଛି। ଅନେକ ଲୋକଙ୍କ ମାଇଣ୍ଡରେ ଏଇ ଜିନିଷ ଡାଉଟ୍ ଆସିବ, ଯୁଦ୍ଧ ହବାର କାରଣ କଣ ଥିଲା? ଆଉ ଯୁଦ୍ଧ ହଉଛି ଯଦି, ଶାନ୍ତି ସିଜ୍ ଫାୟାର କରୁଛନ୍ତି, ସିଜ୍ ଫାୟାର କଲା ପରେ ବି ଡ୍ରୋନ୍ସ ରେ ଆଟାକ୍ କରିବା, ଏଇସବୁ ଜିନିଷ ଆପଣଙ୍କୁ ଡାଉଟ୍ ଲାଗୁଥିବ। ତ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ ବି ଦେଇଥିବି, ଡିଲ୍ କଣ ହେଇଥିଲା ଆମ ଇଣ୍ଡିଆ ସହିତ, ଅଦର ଷ୍ଟେଟ୍ ଦେଶ ଯାକ ସହିତ ଯୋଉ ଆମ କଣ୍ଟ୍ରାକ୍ଟ ହେଇଥିଲା। ତ ଯୁଦ୍ଧ ହବ, ଯୁଦ୍ଧ ହେଲେ ଲସ୍ ହବ ଦେଶକୁ। ଆଉ ଲସ୍ ହେଲେ ଏଇ ସବୁ ଫ୍ୟାକ୍ଟ୍ରି ବଗେରା ଆମ ଦେଶରେ ହବନି। ତ ଏଇ ସବୁ ଧାରଣା ଯୋଗୁ ତାଙ୍କ ପ୍ରି ପ୍ଲାନ୍ ପରି ଏଇ ଜାଗାଟା ଲାଗୁଛି। ଆସନ୍ତୁ, ଏଇ ସବୁ ଜିନିଷ ଆମେ ଆଉ ଥରେ କ୍ରସ୍ ଚେକ୍ କରିବା। ଏପଲ ପ୍ରଡକ୍ଟ ହେଇଗଲା, ଯେତେ ବି ବଡ ବଡ କମ୍ପାନୀ ଆମେ ୟୁଜ କରୁଛୁ, ଦେଖୁଛୁ, ଏଇ ସବୁ କମ୍ପାନୀ ଯାକ ଆମ ଇଣ୍ଡିଆରେ ହବା ଯୋଗୁ ଅବଭିୟସଲି ଡାଇରେକ୍ଟ ଆମକୁ ପ୍ରଫିଟ ଥାନ୍ତା, ତାଙ୍କୁ ପ୍ରଫିଟ ଥାନ୍ତା। ତ ଏଇ ଜାଗାରେ ଚାଇନାକୁ ଆଉ କିଛି ପ୍ରଫିଟ ମିଳିନଥାନ୍ତା। ତ ଆମେ ଜାଣିବା ଦରକାର, ଏଇ ସବୁ ଜିନିଷ ପ୍ରି ପ୍ଲାନ୍ ହେଇଛି ନା ନାହିଁ। ତ ଏଜ ଗୋଟେ ଆମେ ଗୋଟେ ଇଣ୍ଡିଆନ ସିଟିଜେନ୍ସ, ତ ଡାଉଟ ରହିବ ମନରେ, କଣ ଏଇ ଯୁଦ୍ଧ ପ୍ରି ପ୍ଲାନ୍ ଥିଲା? ଆଗକୁ ଏମିତି ପାସ୍ ଯଦି ସେ ଦେଖିବାକୁ ପସନ୍ଦ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ସେଟ୍ କରନ୍ତୁ। ଧନ୍ୟବାଦ।